ଆହୁରି ଲାଇନରେ ରହିବେନି ରୋଗୀ, ଘରେ ବସି କରିବେ ପଞ୍ଜୀକରଣ। ଏଭଳି ଏକ ବଡ଼ ସମସ୍ୟାରୁ ରୋଗୀଙ୍କୁ ମୁକ୍ତ କରିଛି ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ମେଡିକାଲ କଲେଜ ଓ ହସ୍ପିଟାଲ। ଏସ୍ସିବିର ଓପିଡି ସେବା ପାଇଁ ଅନ୍ଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥର ଘରେ ଥାଇ ବହିର୍ବିଭାଗ ପାଇଁ ଅନ୍ଲାଇନ୍ ସ୍ଲଟ୍ ବୁକିଂ କରି ସହଜରେ ମେଡିକାଲ ସେବା ପାଇପାରିବେ ରୋଗୀ। ଏହାକୁ ଏସ୍ସିବି ମେଡିକାଲର ପ୍ରିନ୍ସିପାଲ ପ୍ରସନ୍ନଜିତ ମହାନ୍ତି ଉଦ୍ଘାଟନ କରିଛନ୍ତି। www.eswasthya.odisha.gov.in ପୋର୍ଟାଲକୁ ଯାଇ ଅନ୍ଲାଇନ୍ ମାଧ୍ୟମରେ ଓପିଡି ଟିକେଟ୍ ରେଜିଷ୍ଟ୍ରେସନ କରିପାରିବେ। ଯେକୌଣସି ବିଭାଗର ଡାକ୍ତରଙ୍କୁ ଦେଖାଇବା ପାଇଁ ବିନା ଧାଡ଼ିରେ ଘରେ ବସି ପଞ୍ଜୀକରଣ କରାଇହେବ। ପ୍ରିଣ୍ଟଆଉଟ୍ ବାହାର କରିନଥିବା ବ୍ୟକ୍ତି ଆକାଉଣ୍ଟରୁ ଆସି ହାର୍ଡକପି ମଧ୍ୟ ନେଇପାରିବେ। ଅନ୍ଲାଇନ୍ ସହ ଅଫ୍ଲାଇନ୍ ବ୍ୟବସ୍ଥା ମଧ୍ୟ ଜାରି ରହିବ। ଆପଣ ଜାଣିଥିବେ ଏସ୍ସିବିରେ ପର୍ ଡେ ଫୁଟଫଲ୍ ଆରାଉଣ୍ଡ 7-8 ହଜାର ହେଉଛି। ଆମର ଏକ୍ଜିଷ୍ଟିଂ 19 କାଉଣ୍ଟର ଥିଲା, ସେମିତି ଆଭରେଜ୍ ଦେଖିବାକୁ ଗଲେ ପର୍ କାଉଣ୍ଟର 400 ପାଖାପାଖି ପର୍ ଡେ ଆମର ଟିକେଟ୍ ବୁକିଂ ହେଉଥିଲା। ସେସବୁକୁ ଦୃଷ୍ଟିରେ ରଖି ଆମର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲ୍ଫେୟାର୍ ଡିପାର୍ଟମେଣ୍ଟର ନିର୍ଦ୍ଦେଶ ମୁତାବକ ସିଡାକ୍ ସହାୟତାରେ ଆମେ ସେଟାକୁ ଅନ୍ଲାଇନ୍ ଟିକେଟ୍ ବୁକିଂ eswasthya.gov.in ସାଇଟ୍ରେ ସେଟାକୁ ଆମେ ଉପଲବ୍ଧ କରାଉଛୁ। ସେଟା ଆଜିଠାରୁ କାମ କରିବ। ଲୋକମାନେ ଘରେ ରହି ତାଙ୍କର ମୋବାଇଲରେ ତାଙ୍କ ଘର କମ୍ପ୍ୟୁଟରରେ ମଧ୍ୟ ସେଟାକୁ କରିପାରିବେ, ସେଆର ସୁବିଧା ନେଇପାରିବେ। ବହୁତ ଆଗରୁ ଥିଲା ଇଚ୍ଛା ଥିଲା ଯେ ଅନ୍ଲାଇନ୍ ସିଷ୍ଟମଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଆଉ ଆଜି 9 ଦିନ ଆଜିଠୁ ଆମର ଅନ୍ଲାଇନ୍ ସିଷ୍ଟମ କରାଗଲା। ଆଉ ଆପଣଙ୍କର ଅଫ୍ଲାଇନ୍ ମଧ୍ୟ ରହିଲା, ଅନ୍ଲାଇନ୍ ରହିଲା, ଅଫ୍ଲାଇନ୍ ସେବା ରହିଲା। ଅଫ୍ଲାଇନ୍ରେ ବି ଯେଉଁମାନେ ଆସୁଛନ୍ତି ଟିକେଟ୍ କରିନାହାନ୍ତି ସେମାନେ ଅଫ୍ଲାଇନ୍ ସେବା ନେବେ, ଆଉ ଅନ୍ଲାଇନ୍ ସେବା ମଧ୍ୟ ଘରେ ବସିକି ଯେକୌଣସି ଲୋକ ଯେକୌଣସି ଡିପାର୍ଟମେଣ୍ଟକୁ ଚାହିଁବ ସେ ଡିପାର୍ଟମେଣ୍ଟକୁ ଆସିବ। ଏସ୍ସିବିରେ ଏବେ ମୋଟ 20 ଅଫ୍ଲାଇନ୍ ଓପିଡି କାଉଣ୍ଟର ରହିଛି, ଯେଉଁଠି ଦୈନିକ 7-8 ହଜାର ଅଫ୍ଲାଇନ୍ ଟିକେଟ୍ କଟାଯାଏ। ଦୈନିକ ପ୍ରତି କାଉଣ୍ଟରରେ ହାରାହାରି 400 ବ୍ୟକ୍ତିଙ୍କର ଟିକେଟ୍ କଟାଯାଏ। ଏହି ଅନ୍ଲାଇନ୍ ସେବା ଆରମ୍ଭ ହେବା ପରେ ଅଫ୍ଲାଇନ୍ ଭିଡ଼ କମିବ ବୋଲି ଆଶା କରାଯାଉଛି। ଏହି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଅନ୍ୟପଟେ ଯୁଦ୍ଧକାଳୀନ ଭିତରେ ଆରମ୍ଭ ହୋଇଥିବା ଏହି ସେବା ଆଗାମୀ ସମୟରେ ଅନ୍ୟ ସରକାରୀ ମେଡିକାଲରେ ଆରମ୍ଭ କରିବା ପାଇଁ ମଧ୍ୟ ଯୋଜନା ରହିଛି। ଏଠି ତ 2 ଘଣ୍ଟା ଲାଇନ୍ରେ ଠିଆ ହେବା ପାଇଁ ପଡ଼ୁଛି, ଅନ୍ଲାଇନ୍ ବୁକିଂ କଲେ ୱିଦିନ୍ 15-20 ମିନିଟ୍ସରେ ମିଳିଯାଉଛୁ। ଠିଆ ହେଇଥିଲୁ, ଭାଇମାନେ ଡାକିଲେ କି ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ସେଟ୍ ଅଛି ଆସନ୍ତୁ ଅନ୍ଲାଇନ୍ ବୁକିଂ କରିବା, ଏବଂ ଭାଇମାନେ ବହୁତ ହେଲ୍ପ ବି କଲେ, ଆଉ ତାଙ୍କ ଯୋଗୁଁ ଆମେ 15-20 ମିନିଟ୍ ଟିକେଟ୍ ପାଇପାରିଲୁ। ଡେଫିନେଟ୍ଲି ଜଷ୍ଟ ଜାଣିଗଲା ପରେ ଲୋକ ଅଟୋମେଟିକ୍ ନିଜେ କରିନେବେ, ଆଉ ଚିନ୍ତା କରିବେନି। ସମସ୍ତଙ୍କୁ ସୁବିଧା ମିଳିବ, ସମୟ ଲୋକଙ୍କର ବଞ୍ଚିବ। ଏଠି ଯେଉଁ ଲାଇନ୍ରେ ଠିଆ ହେଉଛନ୍ତି 2-3 ଘଣ୍ଟା ପ୍ଲସ୍ ଡକ୍ଟରମାନେ ବି ସଫର ହେଉଛନ୍ତି, ଡକ୍ଟରମାନଙ୍କର ବି ଟାଇମ୍ ବି ବଞ୍ଚିବ, ପେସେଣ୍ଟମାନଙ୍କର ବି ଟାଇମ୍ ବଞ୍ଚିବ। ଏହାଦ୍ୱାରା ହେଉଛି କ'ଣ କି ଆମର ପେସେଣ୍ଟର ଗୋଟେ ସିଆର୍ ନମ୍ବର ରହୁଛି। ସିଆର୍ ନମ୍ବର କହିଲେ ସେଣ୍ଟ୍ରାଲ ରେଜିଷ୍ଟ୍ରେସନ ନମ୍ବର, ଯେମିତି ଆପଣଙ୍କର ୟୁନିକ୍ ଆଇଡ଼ି ରହୁଛି ଆଧାର କାର୍ଡ଼ରେ, ସେଇ ରେଜିଷ୍ଟ୍ରେସନ ନମ୍ବରଟି ସିଏ ଯେକୌଣସି ଓଡ଼ିଶାର ଯେକୌଣସି ହସ୍ପିଟାଲକୁ ଯିବ ସେଇ ନମ୍ବରଟି କହିଲେ ତାକୁ ଆଉ ଦ୍ୱିତୀୟ ଥର ପାଇଁ ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ। ସେ ଏହି ପଞ୍ଜୀକରଣ ଦ୍ୱାରା ପୁଣି ସେଠାରେ ତା'ର ଟ୍ରିଟମେଣ୍ଟ କରାଇପାରିବ। ଏହି ସେବା କାର୍ଯ୍ୟକାରୀ ହେବା ପରେ ଆଗାମୀ ସମୟରେ ଏହା କେତେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ ଭିଡିଓ ଜର୍ନାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।